ହେ ମହାପ୍ରଭୁ ଜଗନ୍ନାଥ, ପୁରୁଣା ସିଏମ୍କୁ ମୁଁ ମୋ ଦୁଃଖ ଜଣେଇଥିଲି, ଆଜି ଓଡ଼ିଶାର ନୂଆ ସିଏମ୍କୁ ମୁଁ ମୋ ପରିବାରର ଦୁଃଖ ଜଣାଉଛି। ଆପଣଙ୍କୁ ସାକ୍ଷୀ ରଖି ଆଉ 4.5 କୋଟି ଜନତାଙ୍କୁ ସାକ୍ଷୀ ରଖି, ହେ ମହାପ୍ରଭୁ ଜଗନ୍ନାଥ, ଯଦି ଆପଣଙ୍କର ଏଇ ଶ୍ରୀଗୁଣ୍ଡିଚା ଭିତରେ ମୋତେ ଆଉ ମୋ ପରିବାରକୁ ନ୍ୟାୟ ନ ମିଳିବ, ତାହେଲେ ଶ୍ରୀଗୁଣ୍ଡିଚା ଦିନ ଆପଣଙ୍କର ଶ୍ରୀ ବଡ଼ ଦାଣ୍ଡରେ ମୁଁ ଆଉ ମୋ ପରିବାର ଆତ୍ମାହୁତି ଦେବୁ ପ୍ରଭୁ। ମୁଁ ନିଶ୍ଚିତାନନ୍ଦ କଟକରୁ ଓଡ଼ିଶାର ଜନସାଧାରଣଙ୍କ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ନିଶ୍ଚିତାନନ୍ଦ ନମସ୍କାର କରୁଛି। ସାର୍, ଏଇ ଭିଡ଼ିଓ ମେସେଜ ମୁଁ ମୋ ପରିବାରର ଦୁଃଖ ଆପଣଙ୍କୁ ଜଣାଉଛି। ଦୟାକରି ଏଇ ଭିଡ଼ିଓଟିକୁ ଦେଖି ମୋତେ ଆଉ ମୋ ପରିବାରକୁ ନ୍ୟାୟ ଦିଅନ୍ତୁ। ଓଡ଼ିଶା ପୋଲିସକୁ ମୋର ଗୋଟିଏ ପ୍ରଶ୍ନ, କ'ଣ ଗରିବ ବନିବା ଭୁଲ ନା ଗରିବମାନଙ୍କ ପାଇଁ କୌଣସି ନ୍ୟାୟ ନାହିଁ? ତାହେଲେ ଓଡ଼ିଶା ପୋଲିସ ଚୁପ୍ ବସିଛନ୍ତି କାହିଁକି? ମୋ ମାମା ବିଷ୍ଣୁପ୍ରିୟା ନନ୍ଦଙ୍କ ଚାରି ଚାରିଟା ଏଫଆଇଆର୍ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କାହିଁକି? ପୁରୀ ଏସ୍ପି ସାର୍ଙ୍କୁ ମୋର ବିନମ୍ର ଅନୁରୋଧ, ସାର୍, ଦୟାକରି ମହିଳା କମିଶନରରୁ ଆସିଥିବା ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କାହିଁକି? ଯାହାର ପରିଣାମ ସ୍ୱରୂପ ସେଇ ଜବରଦଖଲକାରୀମାନେ ଗାଁର ଲୋକଙ୍କୁ ସୁପାରି ଦେଇଛନ୍ତି ମୋ ମା ବାପାଙ୍କୁ ମାରିବା ପାଇଁ। ସେଇ ଜବରଦଖଲକାରୀମାନେ ମୋ ମା ବାପାଙ୍କୁ ମାନସିକ